ନମସ୍କାର। ଆପଣ ପରିଚୟ ଟିକେ କୁହନ୍ତୁ, କେଉଁଠୁ ଆସିଥିଲେ? ସାର୍, ବୌଦ୍ଧ ଡିଷ୍ଟ୍ରିକ୍ଟ ପଲସାଗୁଡ଼ାରୁ ଆସିଥିଲି। ଆଚ୍ଛା, ଏତେ ଦୂରରୁ ଆସିଥିଲେ। ଆପଣ ଡାଇବେଟିସ୍ କେତେ ବର୍ଷ ଥିଲା? 6 ବର୍ଷ ସାର୍। 6 ବର୍ଷ ଥିଲା। ଆଚ୍ଛା, ମେଡ଼ିସିନ କ'ଣ ଚାଲିଥିଲା? ଏ ପ୍ରୋଗ୍ରାମ୍ ଜଏନ୍ କଲା ପରେ କ'ଣ ହେଲା, କୁହନ୍ତୁ ଟିକେ। ଆଗରୁ 6 ବର୍ଷ ହେଲା ମେଡ଼ିସିନ ଦୁଇଟା ଖାଉଥିଲି। ଆଉ ବର୍ତ୍ତମାନ ଏ ଯେଉଁ ରିଭର୍ସାଲ୍ ପ୍ରୋଗ୍ରାମରେ ଜଏନ୍ କଲା ବେଳକୁ 4 ଦିନ ଭିତରେ ମୁଁ ପୁରା ସବୁ ମେଡ଼ିସିନ ଛାଡ଼ି ଦେଇଛି। ଆଉ ବର୍ତ୍ତମାନ ଛାଡ଼ିଲା ପରେ ମଧ୍ୟ ସେଇଟା ଆଉ ଅଧିକା ବଢ଼ୁନି। ହୁଁ ହୁଁ ସାର୍। ଆଉ ଆପଣଙ୍କର ଥେରାପି ଏଠି କେମିତି କ'ଣ ଲାଗିଲା ଆମର ଯୋଉ? ଥେରାପି ବହୁତ ବଢ଼ିଆ ଲାଗିଲା। ଆଉ ସବୁ ପ୍ରକାର ବନ୍ଦୋବସ୍ତ ହେଇଥିଲା, ସବୁ ସବୁ ଭଲ ଲାଗିଲା। ଆଉ ଯେଉଁ ମେଡ଼ିଟେସନ୍ ହେଲା, ଆପଣଙ୍କ ହିଲିଂ ସେସନ୍ ହେଲା, ଯେଉଁଟା ଭାରି ୟୁନିକ୍, ସେ ଜିନିଷ ଆପଣଙ୍କୁ କେମିତି କ'ଣ ଲାଗିଲା? ନାଇଁ, ସେଇଟା ତ ବହୁତ ବଢ଼ିଆ ଲାଗିଲା ସାର୍। ପ୍ରଭୁଙ୍କ ଦୟା, ସବୁ ପ୍ରଭୁଙ୍କ ଦୟା ନହେଲେ ତ କିଛି ହେଇପାରିବ ନାହିଁ। ଆଉ ସେଇଟା ଯେଉଁ ଜାଣିଲୁ, ଗୋଟେ ଭଲ ନୂଆ ଜିନିଷଟେ ଜାଣିଲୁ। ତେଣୁ ଡାଇବେଟିସ୍ ଯେଉଁମାନେ ମେଡ଼ିସିନ ଖାଉଛନ୍ତି ବା ଇନ୍ସୁଲିନ୍ ନେଉଛନ୍ତି, ଆପଣ ସେମାନଙ୍କୁ କ'ଣ କହିବେ? ମୁଁ ସେମାନଙ୍କୁ କହିବି, ଏଇ ଯେ ରିଭର୍ସାଲ୍ ପ୍ରୋଗ୍ରାମରେ ଜଏନ୍ କରନ୍ତୁ ଆଉ ଶୀଘ୍ର ଉପଶମ ହୁଅନ୍ତୁ। ମୁଁ ଏତିକି ଅନୁରୋଧ କରିବି। ଆଜ୍ଞା ଆଜ୍ଞା, ବହୁତ ବହୁତ ଧନ୍ୟବାଦ।